ପିଲାମାନେ ଆଜି ଆମେ ରାଜନୈତିକ ଦଳ ଚାପଦାନ ଗୋଷ୍ଠୀ ମଧ୍ୟରେ ସମାନତା ଓ ବିଭିନ୍ନତା ବିଷୟରେ ପଢ଼ିବା। ଉଭୟ ଚାପଦାନକାରୀ ଗୋଷ୍ଠୀ ଓ ରାଜନୈତିକ ଦଳ ଉଭୟ ନିଜ ନିଜ ସଂସଦ ସଦସ୍ୟମାନଙ୍କ ସ୍ୱାର୍ଥ ହାସଲ ପାଇଁ କାର୍ଯ୍ୟ କରିଥାନ୍ତି। ରାଜନୈତିକ ଦଳଗୁଡ଼ିକ ରାଜନୈତିକ ସ୍ୱାର୍ଥ ବା କ୍ଷମତା ହାସଲ କରିବା ପାଇଁ ଚେଷ୍ଟା କରୁଥିଲା ବେଳେ ଚାପଦାନକାରୀ ଗୋଷ୍ଠୀଗୁଡ଼ିକ ନିଜର ଅଣରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ ଚେଷ୍ଟା କରନ୍ତି। ରାଜନୈତିକ ଦଳଗୁଡ଼ିକ ଆକାରରେ ଚାପଦାନକାରୀ ଗୋଷ୍ଠୀଠାରୁ ବହୁତ ବଡ଼। ରାଜନୈତିକ ଦଳଗୁଡ଼ିକର ସଭ୍ୟ ସଂଖ୍ୟା ବହୁତ ବେଶୀ। ରାଜନୈତିକ ଦଳଗୁଡ଼ିକ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରିଥିବା ବେଳେ ଚାପଦାୟ ଗୋଷ୍ଠୀ ନିଜର ସ୍ୱାର୍ଥ ହାସଲ ପାଇଁ ସୀମିତ କାର୍ଯ୍ୟକ୍ରମ ଗ୍ରହଣ କରନ୍ତି। ରାଜନୈତିକ ଦଳଗୁଡ଼ିକର ଇସ୍ତାହାର ଥାଏ। ରାଜନୈତିକ ଦଳଗୁଡ଼ିକ ବିଭିନ୍ନ ଇସ୍ତାହାର ଥାଏ। ଏହି ସଭ୍ୟମାନଙ୍କୁ ବିଧିବଦ୍ଧ ଭାବରେ ପଞ୍ଜୀକୃତ କରାଯାଇ ସେମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ନିୟମ ମାନି ଚଳିବାକୁ କୁହାଯାଏ ଏବଂ ଯେଉଁ ସଭ୍ୟମାନେ ବ୍ୟତିକ୍ରମ କରନ୍ତି ସେମାନଙ୍କୁ ଦଳରୁ ବହିଷ୍କାର କରାଯାଏ। ରାଜନୈତିକ ଦଳଗୁଡ଼ିକ ଦଳୀୟ ପତାକା, ବିଧାୟକ, ଦଳୀୟ ସମ୍ବିଧାନ ସଂକେତ ଥାଏ। ଅପରପକ୍ଷରେ ଚାପଦାନକାରୀ ଗୋଷ୍ଠୀମାନଙ୍କୁ ସଂଖ୍ୟା ସୀମିତ, ସେମାନେ ଏକ ପତାକା ବା ଚୟନ ପଦ ନଥାଏ। ଚାପଦାନକାରୀ ଗୋଷ୍ଠୀକୁ ବହୁ ସମୟରେ ସ୍ୱତନ୍ତ୍ର ରହି କାର୍ଯ୍ୟ କରିଥାନ୍ତି। 3 ନମ୍ବର ପଏଣ୍ଟ ହେଲା ରାଜନୈତିକ ଦଳଗୁଡ଼ିକ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରି କ୍ଷମତା ହାସଲ କରିବା ପାଇଁ ପଦାବଳୀ ଚେଷ୍ଟା କରନ୍ତି। ସରକାର ଗଠନ ଓ ସରକାର ଗଠନ କରିବା ସେମାନଙ୍କର ପ୍ରଧାନ ଉଦ୍ଦେଶ୍ୟ। ରାଜନୈତିକ ଦଳଗୁଡ଼ିକର ପଞ୍ଜୀକୃତ ନହେଲେ ନିର୍ବାଚନ ଲଢ଼ିପାରିବେ ନାହିଁ। ମାତ୍ର ଚାପଦାନକାରୀ ଗୋଷ୍ଠୀ ଗୁଡ଼ିକର ପ୍ରତ୍ୟକ୍ଷ ରାଜନୀତି ଦ୍ୱାରା ଦୂରେଇ ରହନ୍ତି। ସେମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରନ୍ତି ନାହିଁ। କ୍ଷମତା ବଳୟରୁ ବାହାରି ରହି ସରକାର ଏଥିକୁ ପ୍ରଭାବିତ କରିବା ସେମାନଙ୍କ ମୁଖ୍ୟ ଉଦ୍ଦେଶ୍ୟ। ଜଣେ ବ୍ୟକ୍ତି ଏକ ସମୟରେ ଗୋଟିଏ ରାଜନୈତିକ ଦଳର ସଭ୍ୟ ହୋଇଥାଏ। ଜଣେ ବ୍ୟକ୍ତିର ବିଭିନ୍ନ ସ୍ୱାର୍ଥ ଥିବାରୁ ସେ ଏକ ସମୟରେ ଅତ୍ୟଧିକ ଚାପଦାନକାରୀ ଗୋଷ୍ଠୀର ସଭ୍ୟ ହୋଇଥାଏ। ଭାରତରେ କାର୍ଯ୍ୟରତ କେତେକ ଚାପଦାନକାରୀ ଗୋଷ୍ଠୀ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଭାରତ ରାଜ୍ୟତଃ ଭାରତୀୟ ଶ୍ରମିକ ସଂଘ, ଭାରତୀୟ ଶିକ୍ଷକ ସଂଘ, ଡାକ୍ତରୀ ସେବା ସଂଘ ଆଉ ସରକାରୀ କଲେଜ ଶ୍ରମିକ ସଂଘ ଇତ୍ୟାଦି। ସର୍ବଶେଷରେ ଚାପଦାନକାରୀ ଗୋଷ୍ଠୀ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଆଉ ଏହି ଗୋଷ୍ଠୀ ଧର୍ମଘଟ, ବନ୍ଦ ପାଳନ ଇତ୍ୟାଦି ଜରିଆରେ ସରକାରଙ୍କୁ ଏଥିରେ କରିଥାନ୍ତି। ତାହେଲେ ଆମେ ଜାଣିଲେ ଆଉ ଏ ବିଷୟର ପ୍ରଶ୍ନ ଉତ୍ତର ପ୍ରକୃତ କାର୍ଯ୍ୟ ଦେଇଛି। ରାଜନୈତିକ ଦଳ ଓ ଚାପଦାନ ଗୋଷ୍ଠୀ ମଧ୍ୟରେ କି କି ସମ୍ବନ୍ଧ ରହିଛି। ଭାରତର କାର୍ଯ୍ୟରତ ପ୍ରମୁଖ ରାଜନୈତିକ ଗୋଷ୍ଠୀ ଏକ ନାମଲେଖ ରେଖାଙ୍କିତ ଅଂଶ ପରିବର୍ତ୍ତନ କରି ଭୂମି ସଂଶୋଧନ କର ଚାପଦାନ ଗୋଷ୍ଠୀମାନେ ମଧ୍ୟରେ ଅଂଶଗ୍ରହଣ କରନ୍ତି। ସରକାରୀ କଲେଜ ସଂଘ ଏକ ଆଞ୍ଚଳିକ ରାଜନୈତିକ ଦଳ ପିଲାମାନେ ଏଗୁଡ଼ିକର ପ୍ରଶ୍ନ ଉତ୍ତର କରିବ ଆଗେ ପରୀକ୍ଷା ପାଇଁ ପ୍ରିପେୟାର କରିବ। ରହୁଛି, ଧନ୍ୟବାଦ।